ସବୁ କଥାରେ ପହଞ୍ଚ। ଆଉ କମେଡିରେ ପହଞ୍ଚ ନ ରହି କ'ଣ ଦେଶୀ କଦଳୀ ରହିବ? କମେଡି ଚ୍ୟାନେଲ କ'ଣ କମେଡି ଚ୍ୟାନେଲ? ଏ ଦେଖ ମୋର ବ୍ଲଗ ଷ୍ଟାର୍ଟ ହେଲାଣି, ଇଏ ମୋର ବ୍ଲଗ ଚ୍ୟାନେଲ। ଓହୋ କନସେପ୍ଟଟା ବ୍ଲଗ ଚ୍ୟାନେଲ କିନ୍ତୁ ଚ୍ୟାନେଲଟା ହେଉଛି କମେଡି ଚ୍ୟାନେଲ। ଓହୋ ମତେ କନଫ୍ୟୁଜ କରନା, এটা କମେଡି ଚ୍ୟାନେଲ ନା ବ୍ଲଗ ଚ୍ୟାନେଲ? କେ ଜାଣିବା ତମ ଚ୍ୟାନେଲ ତମେ ଜାଣିଛ ମତେ କ'ଣ ପଚାରୁଛ? ତମେ କହିଲେ ତମ ଚ୍ୟାନେଲ ବୋଲି, ତମେ ଭାଇ କହୁଛ ତମ ଚ୍ୟାନେଲ ବ୍ଲଗ କରିବ ବୋଲି, ତମେ ତମ ଚ୍ୟାନେଲ, ତମେ ଭାଇ କହୁଛ ସେ ଚ୍ୟାନେଲ ବୋଲି, ତମେ କହିଲ ତମ ଚ୍ୟାନେଲ, ସେପଟେ ତ ଯାଇଛ ତମେ କହୁଛ ତମ ଚ୍ୟାନେଲ। ତମେ ଏଇଠି କହିଲେ ତମେ କହିଲ ତମ बहुत जाती माइक नहीं है। ନଈର ତୁଠେ ଯିଏ ପାଦ ଦେଇଥିଲା ମିଠର ହିସାବ ଖାତ ଯାଇଛି ତଚିରି। ନାଇଁ ମୋତେ ମାରନା, ମୁଁ ବି ଯନ୍ତ୍ରଣା ଶୋଇପାରୁନି, ମୁଁ ତମକୁ ଫୁଲ୍ ସପୋର୍ଟ କରିବି। ମୁଁ ତମର କ'ଣ ମାନେ ପଡ଼ୁନି, ମୁଁ ତମକୁ ପୁରା ଭିଡ଼ିଓ କ୍ୟାମେରା ଧରିବି, ଏଡ଼ିଟିଂ କରିବି, ଟୋଟାଲି ସପୋର୍ଟ କରିବି। ମୋତେ ମାରନା। ଆରେ ତମେ ତ ସେତେବେଳେ ସେଇ କଥା କହୁଥିଲେ 2-3ଟା ବ୍ଲଗ ସରନ୍ତାନି। Let's start କାଲିଠୁ। Let's start and go on the friend. Let's do it tomorrow. Don't miss it. Exclusive.